ଜଗନ୍ନାଥ ସାଙ୍ଗମାନେ ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଲଙ୍ଗ୍ ଭିଡ଼ିଓ ନେଇ ଆସିଛି। ସେଟା ହେଲା ଗୁପଚୁପ୍ର ରେସିପି। ସେଟା ପୁଣି ରୋଡ଼ ସାଇଡ଼୍ରେ ଯେଉଁ ଗୁପଚୁପ୍ ମିଳେ ପୁରା ମାର୍କେଟ ଗୁପଚୁପ୍, କିନ୍ତୁ ଆମେ ଘରେ ବନେଇବା। ଚାଲନ୍ତୁ ଷ୍ଟାର୍ଟ କରିନେବା। ଦେଖନ୍ତୁ ମୁଁ ଏଠି ଗୋଟେ କପ୍ ସୁଜି ନେଇଗଲି। ସେଇ ଗୋଟେ କପ୍ ସୁଜିରେ ମାପିକି ଅଧା କପ୍ ଅଟା ଦେଲି। ପାଣି ଏମିତି ଛିଞ୍ଚି ଛିଞ୍ଚିକା ତାକୁ ଦଳି ନେଲି। ଟାଇଟ୍ କରିକି ଦଳିବେ। ୟା ଭିତରେ ବିଲକୁଲ ବି ଲୁଣ ପକାଇବେନି, ଲୁଣ ପକାଇଲେ ଏଇଟା ନରମ ହେଇଯିବ। ଏଇଟା ଟାଇଟ୍ କରିକି ଭଲସେ ଦଳିଦେବେ। ଦଳି ଦେଇକି ଆକୁ ଅଧଘଣ୍ଟେ ପାଇଁ ରେଷ୍ଟ କରିବା, ଘୋଡ଼େଇକି ଛାଡ଼ିଦେବା। ଏଇଟା ଅଧଘଣ୍ଟେ ପରେ ପୁଣି ଟିକେ ନରମ ହେଇଗଲା। ତାକୁ ପୁଣି କ'ଣ କରିବା ନା ଆଉ ଟିକେ ଭଲସେ ଦଳି ନେବା। ଦେଖନ୍ତୁ ମୁଁ ଏଠି କେତେ ସୁନ୍ଦର ଭାବରେ ଦଳି ନେଉଛି। ଆକୁ ଯେତେ ଦଳିବେ ଏଇଟା ଭଲ ହେବ। ଦେଖନ୍ତୁ ଏମିତି ଦେଖନ୍ତୁ କେମିତି ଦେଖାଯାଉଛି। ଏମିତି ଆପଣମାନେ କରିନେବେ। ତାପରେ ମୁଁ ଗୋଲ ଗୋଲ ଗୁଳା କରିନେଲେ। ଆପଣମାନେ ଛୋଟ ଛୋଟ ଗୁଳା କରି ବେଲି ପାରିବେ, କିନ୍ତୁ ମୋତେ ଏତେ ଟାଇମ୍ ନାହିଁ, ମୁଁ ସେଥିପାଇଁ ପୁରା ବଡ଼ ଗୁଳା କରିନେଲି। ତାକୁ ଏମିତି ଗୋଟେ ଡବାରେ ଦେଖନ୍ତୁ ତା ସେପ୍ ଗୋଲ ଗୋଲ ସେପ୍ ଦେଇଦେବେ। ଏଇ ଡବାରେ ମୋର ଗୋଟେ ଅଛି, ଆପଣମାନଙ୍କ ପାଖରେ ଯଦି ଥିବ ଆପଣମାନେ ଦେଇଦେବେ। ଏ ବେଲାଟା ବହୁତ ପତଳା କରିବେନି କି ବହୁତ ମୋଟା କରିବେନି, ଟିକେ ମିଡ଼ିୟମ୍ ସାଇଜ୍ ରଖିବେ, ଯେମିତି ରୁଟି ବେଲା ହୁଏ ସେମିତି। ଦେଖନ୍ତୁ ଏପଟେ ମୁଁ ଏମିତି ସବୁ ତିଆରି କରିନେଲି। ତାକୁ ଗୋଟେ ଓଦା କପଡ଼ା କରିକି ପକାଇଦେବେ, ନହେଲେ ଏଇଟା ଶୁଖିଗଲେ ଭଲ ଫୁଲିବନି। ଦେଖନ୍ତୁ ମୁଁ ଓଦା କପଡ଼ା କରିକି ପକାଇନେଲି। ତାପରେ ବି ଘୋଡ଼େଇ ଦେଲି। ଅଳ୍ପ ଅଳ୍ପ କରିକି ଛାଣି ନେବେ। ଯେଉଁଟା ନ ଫୁଲିବ ସେଥିପାଇଁ କିଛି ଟେନସନ୍ ନାହିଁ, ତାକୁ ଆମେ ଆଳୁରେ ପକାଇ ନେବା। ଦେଖନ୍ତୁ ଏଇଟା କେତେ ସୁନ୍ଦର ଭାବରେ ଫୁଲି ଯାଉଛି, କେତେ ସୁନ୍ଦର ବି ଦେଖାଯାଉଛି। ମୁଁ ଆମର ଏଠି ରେଡ଼ି କରିନେଲି କେତେ ଗୁପଚୁପ୍। ଦେଖନ୍ତୁ ଆମର ରେଡ଼ି ହେଇଗଲା। ଏଠି ବହୁତ ସାରା ଗୁପଚୁପ୍। ଦେଖନ୍ତୁ ଏଇଟା କେତେ ସୁନ୍ଦର, ପୁରା ରୋଡ଼ ସାଇଡ଼୍ ଗୁପଚୁପ୍ ଭଳିଆ ହେଇଛି। ଦେଖନ୍ତୁ ଏଇଟା କେତେ ସୁନ୍ଦର ହେଇଛି। ଆପଣମାନେ ଏମିତି ଥରେ ନିଶ୍ଚୟ ଟ୍ରାଏ କରିବେ। ଆମେ ଆଳୁ ଆଉ ଖଟା ପାଣି ପାଇଁ ତା ପାଇଁ ଦେଖନ୍ତୁ ଏଠି ମୁଁ ଧନିଆ ଆଉ ଜିରା ଶୁଖିଲା ଲଙ୍କା ଭାଜି ନେଲି। ଆଳୁ ଖଟା ପାଣିରେ ପକାଇବି। ଭାଜି ନେଲେ ତାକୁ ଗ୍ରାଇଣ୍ଡିଙ୍ଗ କରିନେଲି। ଏଠି ଆଳୁ ସିଝେଇ ଦେଇଥିଲି, ତା ଦେହରେ ବିଟ ଲୁଣ ପକାଇକି ଭଲସେ ଚକୁଡ଼ି ନେଲି। ପିଆଜ ଟିକେ ଦେବା, ପିଆଜ କାକୁଡ଼ି ଦେଇକି ତାକୁ ଭଲସେ ଚକୁଡ଼ି ନେବି। ତାପରେ ଭଲସେ ଚକୁଡ଼ି ନେଲା ପରେ ତାପରେ ସେ ଖଟା ପାଣି କ'ଣ କରିବା ନା ପୁଣି ଖଟା ପାଣି ଏଠି ରେଡ଼ି କରିବା। ଦେଖନ୍ତୁ ଏଠି ଆଳୁଟା ଆମର ରେଡ଼ି ହେଇଗଲା। ଆଉ ସେ ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ ଧନିଆ ପତ୍ର ଜିରା ଲଙ୍କାକୁ ଭଲସେ ପକାଇ ନେଲି। ଆମର ରେଡ଼ି ହେଇଗଲା। ଏଠି ଆଳୁ ଚକଟାଟି ରେଡ଼ି ହେଇଗଲା। ତାପରେ ଆମେ ପାଣି ରେଡ଼ି କରିବା। ଦେଖନ୍ତୁ ମୁଁ ଏଠି ପାଣି ଅଳ୍ପ ନେଇଗଲେ, ତା ଦେହରେ ଜଲଜିରା ପକାଇଦେଲି। ଆପଣ ବି ତେନ୍ତୁଲିରେ ପାଣି କରିପାରିବେ, କିନ୍ତୁ ମୁଁ ଜଲଜିରାଟା ଏଠି ପକାଇ ଦେଇଛି। ତ ସେ ଯେଉଁ ଆଳୁ ରଖିଥିଲି ଆଳୁକୁ ଟିକେ ଏଥିରେ ପକାଇଥିଲେ। ଆପଣମାନେ ଯେଉଁ ଗୁପଚୁପ୍ ବି ଫୁଲି ନଥିଲା ସେଗୁଡ଼ା ବି ଆଳୁରେ ପକାଇକି ଚକୁଡ଼ି ଦେବେ, ଭଲ ବହୁତ ଟେଷ୍ଟ ଲାଗିବ। ତାପରେ ଏଇ ଯେଉଁ ଗୁଣ୍ଡ କରି ରଖିଥିଲେ ତାକୁ ପକାଇ ନେଲି। ଦେଖନ୍ତୁ କେତେ ସୁନ୍ଦର ଆମର ଖଟା ପାଣି ଆଳୁ ଚକଟା ଗୁପଚୁପ୍ ଏଠି ଭଲସେ ରେଡ଼ି ହେଇଗଲା। ଏଠି ମୋ ପୁଅ ଖାଉଛି। ମୋ ପୁଅ ଖାଇକି ବି କହୁଛି ବହୁତ ଭଲ ହେଇଛି। ତାପରେ ମୋ ଝିଅ ବି ଖାଇବ। ମୋ ପୁଅ ଝିଅ ଦୁଇ ଜଣ ପୁଅ ତାର ଗୁପଚୁପ୍କୁ ଦେଖିକି ଆଉ ସମ୍ଭାଳି ପାରିଲାନି, ତା ପାଟିରୁ ଖାଲି ଲାଳ ବୋହିଲା, ଟକ୍ ଟାକ୍ ଟକ୍ ଟାକ୍ କରିକି ପକାଇଦେଲା। ଆପଣମାନେ ବି ଏମିତି ଥରେ ଗୁପଚୁପ୍ ଥରେ ନିଶ୍ଚୟ ତିଆରି କରନ୍ତୁ, କାହିଁକିନା ଏବେ ଖରାଦିନ ଆସିଗଲା। କିଣା ଗୁପଚୁପ୍ ବି ଛୁଆଙ୍କ ପାଇଁ ବହୁତ ଖରାପ। ଆମେ ଘରେ ଏମିତି ବନେଇଲେ ଛୁଆଙ୍କ ପାଇଁ ଟିକେ ହେଲ୍ଦି ହେବ। ମୋ ପୁଅକୁ ଦେଖିକି ମୋ ଝିଅ ବି ଆସିକି ସିଏ ବି ଖାଇଥିଲା। ଦେଖନ୍ତୁ ମୋ ଝିଅ କେମିତି ଖାଉଛି, କହୁଛି ବହୁତ ଭଲ ଲାଗୁଛି।